ଦେଖେଇବୁ ଆମେମାନେ ଅଡିଟ୍ କରିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ଜନ ଅଡିଟ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସତରୂପା। ମାଟିର ମଣିଷମାନେ ଗାଁ ଭିତରେ କେମିତି ରହୁଛନ୍ତି, ମାଟିର ମୋହରେ ବନ୍ଧା ପଡ଼ିଥିବା ଲୋକେ ତାଙ୍କ ପାଖରେ ସବୁ ସରକାରୀ ଯୋଜନା ପହଞ୍ଚି ପାରୁଛି ନା ନାହିଁ, ଏସବୁ ଜିନିଷକୁ ପରଖିବା ଆମର ଏଇ ଅଧ୍ୟାୟରେ। ଆମେ ଆସି ଆଜି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବାଗଦୋର ପଞ୍ଚାୟତର କାଣିପାଣି ଗାଁରେ। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା, ଆଉ ସେଇଠି ଦେଖିବା ସେଠାକାର ଲୋକେ କେମିତି ରହୁଛନ୍ତି, ଆଉ ସରକାର କରୁଥିବା ଏ ମାଳମାଳ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଚାଉଲ ବାଛୁଛ? ଚୋଲ ବାଛୁଛ? ଇ ବେଲିଆ କେନ୍ତା ସେ ଚୋଲ ବାଛିଲ, ବସ୍ମି କେ ଘେ ବସ। ମୁଇଁ ଭୁବନେଶ୍ୱର ଆଇଛେ ଗୋ, ତମର ଗାଁକେ ବୁଲି ଯାଇଥିଲି। ଦୁଃଖ ସୁଖ କେନ୍ତା, ସବୁ ଭଲ ଠିକ୍ ଠାକ୍ ଚାଲିଛେ? ଗାଁର ଖବର କେନ୍ତା? ଆମର ବହୁତ ଅସୁବିଧା, ରୋଡ଼ ରାସ୍ତା କିଛି ନି, ଆମର ଇନିକେ ଗାଡ଼ି ମଟର କିଛି ନି, ହେଲା ସ୍କୁଲ ଫିସ୍କୁଲ କିଛି ନି, ଆମେ ବହୁତ ଅସୁବିଧା ପଡ଼ିଛୁ। ଖାଇବାର ଲାଗି ପ୍ୟାନ୍ ନି, ଗାଧବାର ଲାଗି ପ୍ୟାନ୍ ନି, ଆମର ନଲ ନି, କିଛି ନି, କିଛି ନି, କିଛି ନି, ରୋଡ଼ ରାସ୍ତା କିଛି ନି। ଇନ ଗର୍ଭବତୀ ମା ଗୋଟେ ରହିଲେ ବି ଆମର ନିକେ ଗାଡ଼ି ମଟର ଆସବାର ନି, ଆରୁ ଆମର ଛୁଆ ପିଲା ବି ପାଠ ପଢ଼ବାର ନି, ଆମେ ଜଙ୍ଗଲ ଆସୁ ସବୁ ମାଙ୍କଡ଼ ବାଗି ନା। ଭାଇ ତମର ଗାଁକେ କେତେ ବରଷ ହେଲା? ତମେ ଗାଁକେ କେତେ ବରଷ ହେଲା ଏଲନ ଗୋ? ଚାଳିଶ ବରଷ। ଗାଁ ଭଲ ଲାଗ୍ସି? ଭଲ ଲାଗ୍ବା ଯେ, ବନେ ଥିଲେ ତ ଭଲ ଲାଗ୍ବା, କିଛି ରହିବ ନା, ରହିଲା ଗାଁ ଥି ବାଗି କହିଲେ ଚାଳିଶ ବରଷ ହେଲା ନା, ତମକୁ କେତେ ବର୍ଷ ତମେ ଆମର ସାତ ଶୁଶୁର ଠାନ ସରିଗଲେ ନା ଇଟା ବେଲେ ଆମର କ୍ୟାଁ ସୁବିଧା ଅଛି, ଆମକେ ତ ସବୁ ଅସୁବିଧା ଅଛି କି ନାଇଁ। କେନ୍ କେନ୍ ଠାନୁ କେନ୍ କଥା ଗୋଟେ ବି ସରକାର ଆମର କଥା ନି ଶୁଣୁଛି, କେନ୍ ତା କର୍ମୁ ଆମେ, ମରମୁ ନା? ଆମର ଦିନ କାଲ ସରିଗଲା, ଆମର ଶାଶୁର ଦିନ କାଲ ସରିଗଲା, ଆମର ଦିନ କାଲ ସରି ଯାଉଛେ ନା, ବେଲେ କିଛି ସୁନାଗତ ନି ହେବାର ଗୁଟେ ବି ନଲକୁଆ ନିନ। ଗାଁର ମୁଡ଼େ ଗୋଟେ ଅଛି ଯେ ଥିଲା ଯେ ଢପା ହେଇଛେ, ହାତୀ ବୋଲେ ପାହାଡୁ ହାତୀ ଆସି ହାତୀ କେତେବେଳେ କେତେବେଳେ ଆସନ୍, କେତେବେଳେ ଆସ ଯେ ଉତ୍ପାଦ ଧୂମ ବଜାଉଥିବେ ହାତୀ ବୋଲେ ରାତି ତମେ ଘର ଭିତରେ ଥିବ, ହାତୀ ପଳେଇ ଆଇଲେ କେନ୍ତା କରସ? କ୍ୟା କର୍ମୁ ଜେନେ ତେନେ ଥୋରି ହେସୁ, କେନ୍ ବାଟ ଭାଗବା, କେନ୍ ଗଛ କେ ଚଗବା, କେନ୍ ସଲାବ କେ ଚଗବା। ଏ ଗାଁଠି କାମ ଭୂତି କେନ୍ତା କରସ, ବୋଲେ କାଁ କାମ କରସ ସମସ୍ତେ? ଭୂତି ଭୂତା କଲେ ଇନେ ଆମେ ଟଙ୍କା ଶହେଟା ଭୂତି କରି କରି ଖାଉଛୁଁ, ଆର ଇନେ ରହୁଛୁଁ ଏ ଜଙ୍ଗଲ ଦି, ଆମର ରାସ୍ତା କିଛି ନି ନା, ଆର ଖାଇବାର ଲାଗି ପ୍ୟାନ କେନ୍ ଅସୁବିଧା ଜହ କରି କମ୍ ଲୋକ ଦିଶୁଛନ୍, ବୋଲେ କାହିଁ ବାକି କାହିଁ ଗଲେ ସବୁ? ହଁ କେନ୍ କେନ୍ କମେଇ ଖାଇ ଯାଇଛ, କମେଇ ଖାଇ ଭାଇ ଇ କମେଇ ଖାଇ ନୁରି ଖାଇ ଯେନ୍ ବୋଲୁଛ କାଣା ଏ କମେଇ ଖାଇ ନୁରି ଖାଇ ବୋଲେ କମାବ ତ ଗୋଟେ ଜାଗା ନା, ଫେର ନୁରି ଖାଇ କମେଇ ଖାଇ ବୋଲେ କାଣା ଏ ତାର ମାନେ? ହଁ ଦେଶ ବୋଲେ କାଣା, ତମେ ତ ଗୋଟେ, ଆମେ ତ ସମସ୍ତେ ଗୋଟେ ଦେଶ ଅଛୁ, ଫେର ଦେଶ ବୋଲେ କାଣା? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ, ଆଚ୍ଛା ବୋଲେ ଅଲଗା ରାଜ୍ୟ କେ ଯାଇଛନ୍, କାଣା ମାନେ ଆମର ରାଜ୍ୟ ଛାଡି କରି ଅଲଗା ରାଜ୍ୟ ସେନ କାଣା କରସନ୍, କେନ୍ତା ପିଟି ଯାସତ, ଇଟ ପିଟବାର ଲୋକ ପିଟସତ, ବୁହିବାର ଲୋକ ବୁହିସତ, କାଟବାର ଲୋକ କାଟସି, ବାବୁ ଲୋକ ମିସ୍ତ୍ରୀ କାମ କରସତ, ଟୁଗେଲ ଲୋକ ମାନେ ଇଟ ପିଟସତ, ଅଧା କେନ୍ ଇଟ ପିଟବାର ତେ ଯାଇଛେ, କେନ୍ ଗୁହାତି ତେ ଯାଇଛେ, ଏମିତି କମ କରତ ଯାଇଛନ୍ ନା ନୁରି ଖିଆ ଲୋକ ଆର ଇନ ପେଟ ପୁରବା ତ ସବୁବେଳେ। ଆଚ୍ଛା ବୋଲେ ନୁରି ଖାଇ ବୋଲେ ଗୋଟେ ଦେଶ କେ କାମ କରି ଯାଇଛନ୍, ମାନେ ଗୋଟେ ରାଜ୍ୟ କେ କାମ କରି ଯିବା ଟା କେ ତମେ ଦେଶ କେ ଯାଇଛନ୍ ଇଏ କହୁଛ, ବୋଲେ ହେନ କାଣା ବଢିଆ କାମ ମିଲସି କି? କାମ ମିଲଲେ କି ନି ମିଲଲେ ହେଲେ ଗରିବ ଲୋକର କଥା ସବୁ ବାଟେ ତକଲିଫ ଥାଏ, କେନ ଗଲେ ବି ସୁବିଧା ନିନ,
ସବୁଠାନେ କାଣା କାଣା ଅସୁବିଧା ହେସି କାଣା ହବ ଅସୁବିଧା ହେବା ଆଣ ଦିନେ ଥରେ ପଇସା ଦେବା ବଜାର କରିବ କମ କରି ଖାଇବ କରିବ ଭାଇ ଇ ଯେନ୍ ଇ ଗାଁକେ ଇ ଗାଁରେ ଯେନ୍ତା ଆମର ମାଉସୀ କହିଲେ ନାନୀ କହିଲେ ମୋର କି ଲାଇଟ୍ ନିନ ପାନ୍ ନିନ ରାସ୍ତା ନିନ ଘାଟ ନିନ ଇ ଯେନ୍ ମେମ୍ବର ସମିତି ସଭ୍ୟ ସରପଞ୍ଚ ନେତା ମନ୍ତ୍ରୀ କେବେ ଆସନ୍ କି ନି ଆସନ୍ ଇ ଗାଁକେ ଭୋଟ୍ ବେଲେ ଆସନ୍ ଭାଲ ଭୋଟ୍ ବେଲେ ଦୁଇ ଦିନ ଆସିବେ ନା ଭୋଟ୍ ସରିଗଲା କେତେ ବର୍ଷ ହେଲା ଏନ୍ତା ଅନ୍ଧାର ପଡ଼ିଛନ୍ ବସ୍ତାନ କେବେ ଠାନୁ ଆରମ୍ଭ କରିଛ ଆମେ ଯେତେବେଳେ ସହରରେ ରହୁଛୁ ଯେତେବେଳେ ଲାଇଟ୍ ପଳଉଛି ବା ବିଦ୍ୟୁତ ପଳଉଛି ପାଞ୍ଚ ମିନିଟ୍ ହଉ କି ଦଶ ମିନିଟ୍ ପାଇଁ ହଉ ଆମକୁ ଅନ୍ଧାର ଲାଗିଯାଉଛି କିନ୍ତୁ ଏ ଗାଁର ଲୋକେ ଆଜିକୁ ବର୍ଷେ କି ଦୁଇ ବର୍ଷ ନୁହେଁ ପାଖାପାଖି ଚାଳିଶରୁ ପଚାଶ ବର୍ଷ ହେଲା ଏଭଳି ଅନ୍ଧାରରେ ଜୀବନ କାଟୁଛନ୍ତି କେବଳ ସାହାରା ସୋଲାର ଲାଇଟ୍ ତାହା ପୁଣି କେତେବେଳେ ଜଳୁଛି କେତେବେଳେ ଜଳୁନି ଯଦି ସରକାର ଆମର ଏଇ ରିପୋର୍ଟକୁ ଦେଖୁଥିବେ ଏ ଲୋକମାନେ କେତେ ହଇରାଣରେ ରହୁଛନ୍ତି ଯେଉଁ ନେତା ମନ୍ତ୍ରୀକୁ ଏମାନେ ଭୋଟ୍ ଦେଉଛନ୍ତି ଯେଉଁ ନେତା ମନ୍ତ୍ରୀକୁ ଏମାନେ ଜିତଉଛନ୍ତି ଯଦି ଏ ରିପୋର୍ଟକୁ ସେମାନେ ଦେଖୁଥିବେ ଆମେ ଆଶା ରଖିବୁ ଅନ୍ତତଃ ଏମାନଙ୍କୁ ପ୍ରଥମ କରି ଫାଷ୍ଟ ଗୋଟିଏ ରାସ୍ତା ଦ୍ୱିତୀୟରେ ବିଦ୍ୟୁତ ନିହାତି ଯୋଗାଇ ଦେବେ ଅନେକ ନାହିଁ ନାହିଁର ସମାହାରରେ ବେଲପଡ଼ାର ଏଇ କାଣିପାଣି ଗାଁ ଏ ଗାଁରେ ନା ପ୍ରଗତିର ଚିହ୍ନ ଅଛି ନା ଯୋଜନାର ଛାପ ଅଛି ସତେ ଯେମିତି ମାଟିକୁ ଭଲ ପାଉଥିବା ଏଇ ଯେଉଁ ମଣିଷମାନେ ଜନମ ମାଟିର ମୋହରେ ବନ୍ଧା ହେଇକି ପଡ଼ିଛନ୍ତି ଆଉ ଏବେ ଭାବୁଛନ୍ତି ଏଇଠି ଜନ୍ମ ନେବା ହୁଏତ ଏମାନଙ୍କ ପାଇଁ ଏକ ଅଭିଶାପ ସଦୃଶ କିନ୍ତୁ ୟାରି ଭିତରେ ବି ମଣିଷ ଏଠି ଧୀରେ ଧୀରେ ଆଗକୁ ବଢ଼ୁଛି ବଞ୍ଚିବା ଶିଖୁଛି ଏଠି ରାସ୍ତାର ଚିତ୍ର କହିଦେଉଛି ଏ ଗାଁରେ ମଣିଷ କେମିତି ଅଛି ଗାଡ଼ି ମଟର ଦୂରର କଥା ବର୍ଷା ଦିନେ ପାଦ ଚଲା ମଣିଷ ବି ଏଠି ବିପଦରେ ପଡ଼ିଆରେ ଗୋରୁ ଗୋଠ ଘର ବାଡ଼ି ଦେଶୀ କୁକୁଡ଼ା ଏସବୁ କହୁଛି ପ୍ରକୃତିକୁ ନେଇ ଏଠି ମଣିଷ ବଞ୍ଚୁଛି ହେଲେ ଆଜିର ସମୟରେ ବଞ୍ଚିବାର ଧାରା ଆଉ କିଛି ଏ ଗାଁର ପୁଅ ସବୁକିଛି ଜାଣିଛି କିନ୍ତୁ ସବୁକିଛି ଜାଣିଲା ପରେ ବି ଆମ ପ୍ରଶାସନ ଏଠି ଚୁପ୍ ହୋଇ ବସିଛି ଧୀରେ ଧୀରେ ଖରା ବଢ଼ୁଛି ଆଉ ପଶ୍ଚିମ ଓଡ଼ିଶାର ଖରା କଥା ତ ଆମେ ସମସ୍ତେ ଜାଣିଛେ ପ୍ରବଳ ଖରା ହୁଏ ଏଠି ଏବଂ ବହୁତ ସମୟରେ ଯେଉଁ ନଦୀ ନାଳ ରହିଛି ସବୁକିଛି ଶୁଖିଯାଏ ଆଉ ଏଠାକାର ଲୋକେ କେମିତି ପାଣି ନେଉଛନ୍ତି ଦେଖନ୍ତୁ କି ଏଠି ନା ପିଇବାର ପାଣି ସୁବିଧା ଅଛି ନା ଗାଧୋଇବାର ସୁବିଧା ଅଛି ଏମିତି ପାଣି ନିଅନ୍ତି ଏନ୍ତା କରି ପାନ୍ ନେସ ଇ ଖାଲୁ ଖାଲୁ ନେସ ଇ ପାନ୍ ତ ଖରା ହେଲେ ଆର୍ ଟିକେ ଖରା ହେଲେ ତ ଶୁଖିଯିବା ହଁ ଝାଡ଼ା ଫାଡ଼ା ବି ଗଲାଟା ବି ପିଇ ଦଉଛୁ ଜୀବନ ରାଖୁଲେ
ଆମକୁ କେନ୍ତା ସରକାର ଏଇଟା ସ୍ୱୀକାର କରୁଛେ କେ ଦେଖ ଏତିକି ଅବସ୍ଥାରେ ରହିଲୁ ପରିବାର ଅଛନ୍ ଡେଲିଭରି ବହ ବାସନ ଆମର ଅଛନ୍ ଯେତେବେଳେ ଡେଲିଭରି କେସ୍ ହେଉଛେ ରୋଡ଼ ନାହିଁ ରାସ୍ତା ନାହିଁ ଖଟରେ ବୋହି କରି ତାହାକେ ବାହାର କରୁଛୁ ରାସ୍ତାକେ ରାସ୍ତାରୁ ବାହାରିଲେ ତାହାର ବେଲ ପରା ନେଉଛୁ ଡାକ୍ତରଖାନା ହସ୍ପିଟାଲକେ ସେନୁ ପାର ଧାର ହେଲେ ଫେନ୍ ଆଣିକରି ଫେନ୍ ହେଠାନୁ ଫେନ୍ ବୋହି କରି ଲଦି କରି ଆଣୁଛୁ ବୋଲେ ଆମର କେନ୍ଟା ଅସୁବିଧା ଅଛେ ସୁବିଧା କରିଛନ୍ ତାହାକୁ ଆମର ପବ୍ଲିକ ଲାଗି ସେ ବଡ଼ ହେଇଛେ କି ପାଠ ତାର ସେ ବଡ଼ ହେଇକରି କୁର୍ତ୍ତୀ ଟେବୁଲ ଥି ବସିଛି ଆର ଇନକ୍ୱାରି କରି କରି ଦେଖୁଛେ ଆର ଏତେ ଲୋକକୁ ଯେ ଦେଖି ପାରିଲା ଆର ଏର ମୋର ବସ୍ତିଟେ ଅଛେ ଯେ ଏଇ ବସ୍ତିର କଥା କେନ୍ତା ତ ନେଇ ଜାଣିଲା କିଛି ହଁ କେନ୍ ଛୁଆ କେନ୍ତା ଅଛେ ମା ଯେନ୍ ଗର୍ଭବତୀ ହଉଛେ ବସ୍ତା ବି ସକିଲେ ବି ସେ ଧୂପ ପାଇକରି ଜନମ କରୁଛେ ଯେ ସବୁ ସକଲନ କରୁଛେ ସରକାରକେ ଆମେ ମା ବା ବୋଲି ତାହାକେ ଭୋଟରେ ଲେସନ୍ ଥି ବି ଉଠେଇ କରି ତାହାକେ ଟାକ୍ଟା ଥି ବସଉଛୁ ଏହା ଛେନି କାଁ ହେଲା ଯେ ଆମକୁ ଆଙ୍ଗ ମୁଜି ଦେଇଛେ ଆମର ଏତେ ତକଲିଫ କିଏ ଦେଖୁଛେ ଏଇଟା ଆର କେନ୍କେ ଯାଇକରି ରହିମୁ ଘର ନାହିଁ ରାସ୍ତା ନାହିଁ ପାନ ନାହିଁ କେନ୍ତା କରି ଚାରି ମାସ ଏହା ଛେନି ଖଟାମୁ ଏଡ଼େ ବଡ଼ ଜଙ୍ଗଲେ ମନ ଭିତରେ ଯେତେ ଆକ୍ରୋଶ ଅଛି ମାଉସୀ ଜଣକ ସିଧାସଳଖ କହି ଦେଇଗଲେ ପାଣିଠୁ ଆରମ୍ଭ କରିକି ସବୁ ଜିନିଷର ଅସୁବିଧା ଅଛି ଦେଖୁଥିବେ କେମିତି ପାଣି ନେଉଛନ୍ତି ଆମେ ଅନେକ ଜାଗାରେ ଦେଖିଥାନ୍ତି କି ପାଣି ନଥାଏ ନଦୀଟିଏ ଯାଇଥାଏ ସେଠି ଲୋକ ନେଉଥାନ୍ତି କିନ୍ତୁ ଏଠି କ'ଣ ହୁଏ ଏଇ ବାଲିକୁ ସେମାନେ ଖୋଳିଥାନ୍ତି ବାଲିରୁ ପାଣି ବାହାର କରିଥାନ୍ତି ଆଉ ସେଇ ପାଣିକୁ ଏମାନେ ନେଇକି ଯାଇଥାନ୍ତି ଯେତେବେଳେ ପାଣି ବାହାରିଥାଏ କିଛି ମାତ୍ରାରେ ବସିଗଲା ପରେ ଏମିତି ପାଣି ନେଇଥାନ୍ତି ଇ ଇ ପାଣିକେ ଡେଲି ପିଇସ କେ ଗୋ ଆର ଫାଲ୍କେ ଚାଲ ତ ଦେଖମା କେନ୍ତା କରି ନେସ ହେଁ ଇ ଇ ପାନ୍ ଇ ପାନ୍ଟା କେନ୍ତା କରସ ମତେ ଟିକେ ବତ ତ ବସ ବସ କେନ୍ତା କରସ ଯେ ଇ ଇ ପାନ୍ ଇଟା ତ ଇ ଖରା ମାସ କେନ୍ତା କରସ ଆଟିକେ ଖରା ହେଲେ ଆଟିକେ ଖୁଲସୁ ରସା ରୁସି ଆନିକରି ରଫା ଆନ୍ସ ଆର୍ ଖୁଲ୍ମୁ ଆର୍ ନେମୁ ନହେଲେ କେନକେ ଯିମୁ ଇ ପାନ୍ ତ ପିଇବାର ଯୋଗ୍ୟ ନୁହେଁ ସେ ଇ ପାନ୍ ଯେନ୍ ଏଟା ତ ପିଇବାର ଯୋଗ୍ୟ ନୁହେଁ ସେ ପୁରା ଏକଦମ ମାଟି ବାଗିର ହେଇଛେ ଛାଣି ଦେସୁ ଆର୍ ପିଇସୁ ଭାଇ ଭାଇ ଇ ଯେନ୍ ପାନ୍ ଏନ୍ତା କରିକରି ନଉଛ ଇଟା କେତେ ବରଷ ହେଲା ଏନ୍ତା ପାନ୍ ନଉଛ ପାନ୍ ଯେନ୍ ଦିନ ଜଇଠାନେ ବସା କନୁ ସେଦିନ ଇ ପାନ୍ ଖାଉଛୁ ଆମେ ଯେନ୍ ଦିନ ବସା ଇନ ରଖିଛ ମାନେ ଯେନ୍ ଦିନ ଇନ ଜନ ମାନେ କରନ୍ ତମର ସେଦିନ ଇ ପାନ୍ ଖାଉଛୁ ସରକାର ତ ଏକ ନି ଦିଶବାର କେନର ପାନ୍ ଖାଇମୁ ଇନର ପାନ୍ ଖାଉଛୁ ଏକା ଫିର୍ ବି ହାରାହାରି କେତେ ବଛର ହେବା ତମକେ 2008 ନୁ ହେତ୍କି ବର୍ଷ ଇଠାନର ପାନ୍ ଖାଉଛୁ ଏନ୍ତା ପାନ୍ ଏନ୍ତା ପାନ୍ ତାର ଆଗରୁ ବୋରିଂ ଗୋଟେ ସରକାର ଦେଲା ତ ହାତୀ ଘିଚି ଦେଲା ହଁ ଗାଁର ମୁଡ଼େ ତ ଅଛେ ହାତୀ ଘିଚି ନେଇଛେ ହାତୀଟା ଖାଉଥିନୁ ତାପରେ ନଲକୁଆ ଦେଇଥିଲା ସରକାର ସରକାର ନଲକୁଆ ଦେଇଥିଲା ପରେ ତମେ ସେନର ପାଣି ପିଉଥିଲ 2008 ମସିହାରେ ହାତୀ ଘିଚି ନେଇଗଲା ଫେରି ପାନ୍ ପିଉଛ ଆମେ ଅନେକ ସ୍ଥାନ ଯାଇଛୁ ଅନେକ ଜିଲ୍ଲା ଯାଇଛୁ ଯୋଉଠି ପାଣିର ନାହିଁ ନଥିବା ଅସୁବିଧା ହୋଇଥାଏ ଲୋକେ ପାଣି ପାଇଁ କିଏ ନଦୀକୁ ଯାଇଥାନ୍ତି କିଏ ଯଦି କହିବା କୂଅରୁ ପାଣି ଟାଣୁଥାନ୍ତି ଏମିତିଆ ଚିତ୍ର ଥାଏ କିନ୍ତୁ ପାଣି ନେବାର ଇଏ ଆଉ ଏକ ଚିତ୍ର ମାନେ ଏଠି ବାଲି ଅଛି ନଦୀର ବାଲି ଅଛି ନଦୀରେ ବର୍ତ୍ତମାନ ପାଣି ନାହିଁ ଯେହେତୁକି ଖରା ବଢ଼ିଲାଣି ଏବେ ନଦୀର ବାଲିକୁ ଛୋଟ ଛୋଟ ଖାଲ ତିଆରି କରିବେ ସେଇ ଖାଲରୁ ପାଣି ବାହାର କରିକି ଏମାନେ ନେଇକି ଯିବେ ଯଦି କହିବା 2008 ଏ ଗାଁରେ ଯେତେବେଳେ ନଳକୂଅ ହେଇଥିଲା ସେଇ ସମୟରେ କିଛି ଦିନ ଚାଲିଥିଲା ସେ ନଳକୂଅ ତାପରେ ହାତୀ ଉପଦ୍ରବ ଯେହେତୁକି ରହିଛି ଜଙ୍ଗଲ ଯେହେତୁକି ପାଖରେ ରହିଛି ହାତୀ ମାଡ଼ି ଆସିକି ନଳକୂଅ ଭଙ୍ଗା ହେଇଗଲା ଆଉ ସେ ଭଙ୍ଗ ନଳକୂଅ ସେମିତି ପଡ଼ିଛି ଆଉ ଆଜିକାଲି ଲୋକେ ଏ ଯେଉଁ ଲୋକମାନେ ପୂର୍ବରୁ ଯେଉଁ ଅବସ୍ଥାରେ ଥିଲେ ପୁଣି ସେଇ ଅବସ୍ଥାକୁ ଫେରି ଆସୁଛନ୍ତି ପ୍ରବଳ ଖରା ହେଉଛି ମୁଁ ଆଉ ଚାଲିପାରିବିନି ମୋତେ ବି ଟିକେ ଛାଇ ଦରକାର ମାସିକ କିଏ ଅଛ କେ ଘରେ ଅଛ ଗୁରୁଦୁ ଖରା ହେଉଛେ ଗୋ ପୁରେ ଆଇଲି ଘେବ ଏମି ବୋଲିକରି ହଁ ଗୁରୁଦୁଟେ ଖରା ହେଉଛେ ଗୋ ଗୋଟେ ଥିଲା ଯେ କେନ୍ ବାଟକେ ଗଲା ଆମେ
ମାଝେ ଦୁଇଟା ଆଛ ନୁରି ଖୋଉଛ ଇ ଘରେ ରହିସ ଇଦାର ଦଗ ଜନ ଦିଶୁଛେ ଇ ଘରୁ ଘରେ ରହିସି ହଁ ଆର ଲୋକ କେ ବି ପଚରା ତାକର କିନ କିନ ଆଛ କେ ବୋଲ ପଚରା ହମର କିହେ କିହେ ନି ଇ ଘର ତ ଜନ ଦିଶୁଛେ ଗୋ ଜନ ଦିଶିଲେ ହେଲେ କେଁ କରମି ଏଇଟା ପେନ ବର୍ଷା ହେଲେ କାର ପିଛାର କୋଡ କେ ଯାଏସୁ ଆର ରହିସୁ କେଁ ଦାରା ଇଞ୍ଚୁ ଯେ ଏଇଟା ପୁଡି ଗଲା ନ ଗେ ଭାଜି ଶାଗ ଦୁଇଟା ହଁ ଆର କେଁ ଟା ମୁଇ ପେମି ଭାଜି ଶାଗ ହଏ ଭାଜି ଶାଗ ଏଇଟା ଭାଜି ଶାଗ ରାଇଞ୍ଚୁ ହଏ ଆଇଏ ଭାଇ ଗୋ କେନ ତମର ଗାଁରେ ସବୁ ଭଲ କେଁ ଭଲ ଆମର ତ ଆମର କଥା ଦେଖ ଏଇଟା କେହିର ଭଲ ବୁଆ ଜଙ୍ଗଲ ଥି ଆମେ ଜଙ୍ଗଲ ଭିତରେ ରହୁଛୁ ସବୁ ଅସୁବିଧା ପୁଅ ପୁଆ ନେଇ ନଗେ ପୁଅ ଅଛେ ଯେ ଗଲେ ପୁଅ ନେଇ ହେଲା ଶରୀର ପୁଅ କେନ୍ତା ମୋର ପୁଅ ଗୋଟେ କାଛେ ଯେ ଆମର ପୁଅ କେ ଗଲେ ଭତ୍ତା ପଇସା ନେଇ ମିଳିବା ଟିକେ କମଜୋରି ଦେଖସି ଓ ଆଙ୍କ ଟିକେ କମ ଦିଶି ହଏ ହଏ ହେମାନଙ୍କ ଲାଗି ଭତ୍ତା ଅଛି ଯେ କମଜୋରି ଯେ ଆମର ପୁଅ କେ ନେଇ ମିଳିବା ପୁଅ କାହିଁ ଗଲା ମୋକେ ବି ନେଇ ମିଳିବା ଏଟା ଦେଖିଲା ଦେଖିଲା ଆରେ ବାଟ ଯାଇଛି ନୁରି ନୁରାଖି କେନ ଆଡ଼େ ଯାଇଛି ହାଇଦ୍ରାବାଦ ହାଇଦ୍ରାବାଦ ଯାଇଛି ନୁରି ଖେଇ ଯାଇଛି ହାଇଦ୍ରାବାଦ ରେ କେନ କାମ କରସି କେନ କାମ ଏଇ ଟୁଟା ଫିଟି ଯାଉଥିବା ଇଟ ଫିଟସି ହଁ ପଇସା ଦେ କି କିଛୁ ନେଇ ପଇସା ବି ନେଇ କି କିଛୁ କିଛୁ ନେଇ ଦୀର୍ଘ ମୁଁ ଏମିତି ଗୁଲଗୁଲା ଅବସ୍ଥା ହଉଛେ ନା ପୁଅ ନେଇ ପଚରା ନେଇ ପଚରାବା କେନ୍ତା କରସ ସେ ପାଞ୍ଚ ପଇସା ଗୋଟେ ନେଇ ଦିଏସୁ କେତେକ ପଇସା ଛିଣିଲା ଆର ଗଲା କି କେଁ ଯେ ଏମିତି ବାଟ ସେ ବାଟ ଭୂତି କଟା କରସେ ବୟସରେ ତୁମର ହାତ ନେଇ ଚାଲବାର ତୁମେ ଭୂତି କରି ଯାଇସ ନେଇ କଲେ କେଁ କରମି ଭତ୍ତା ପାଇସ ନେଇ ପାଇବାର ଭତ୍ତା ବି ନେଇ ପାଇବା କି ଚୁଲ ବି ନେଇ ପାଇବା ଚୁଲ ବି ନିପ କାର୍ଡ ନେଇ ନ କାର୍ଡ ନେଇ ନା କିଛି ନେଇ ସରପଞ୍ଚ କେ କି ନେତା ମନ୍ତ୍ରୀ କେ କହତ କି ନି ଗାଁ କେ ଯେନ୍ ମାନେ ଆସନ କି ସରକାରୀ ବାବୁ ମାନ କେ କରି ଦେଇ କି କାଣା ବୋଲି ନା କେତେ କହିନୁ ନା ଆମର ଭଳିଆ ଲୋକ କେ ନେଇ ମିଳିବାର ଭଲ ଭଲ ଲୋକ କେ ମିଳୁଛେ ବୋଲି କରି କେତେ କଥା କହି ଦେଖନୁ ନା ଏଇଟା ତ ଦେଖ ଆମର ଘର ଆର ଆମକେ ଆମର ଅବସ୍ଥା ଦେଖ ମାଉସୀ ଯେତେବେଳେ ନିଜର ଦୁଃଖ କହୁଛନ୍ତି ମୁଁ ନିଜେ ତାକୁ ଅନୁଭବ କରିପାରୁଛି ପୁଅ ଅଛି କିନ୍ତୁ ଦାଦନ ଯାଇଛି କେଉଁଠିକୁ ଦାଦନ ଯାଇଛି କ'ଣ କାମ କରୁଛି କେମିତି ଅଛି ତାର ଖୋଜ ଖବର ପତ୍ତା କିଛି ବି ନାହିଁ ଆଉ ଏଇ ଯେଉଁ ଘର ଯେଉଁଠୁ ରାତିରେ ଜହ୍ନ ଦେଖାହେଉଛି ଆଉ ଦିନରେ ସୂର୍ଯ୍ୟ ଦେଖାହେଉଛି ଏଭଳିଆ ଘରେ ସେ ରହୁଛନ୍ତି ନା ତାଙ୍କ ପାଖରେ ଗୋଟେ ପକ୍କା ଘରଟିଏ ପହଞ୍ଚି ପାରିଛି ନା ତାଙ୍କୁ ଭତ୍ତା ମିଳୁଛି ନା ତାଙ୍କୁ କିଛି ଚାଉଳ ମିଳୁଛି କିଛି ବି ମିଳିପାରୁନାହିଁ ଇଏ ହେଉଛି ଯେଉଁ ଗ୍ରାଉଣ୍ଡ ଜିରୋର କଥା ମୁଁ କହୁଛି ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ ପହଞ୍ଚୁଛୁ ଲୋକଙ୍କ ପାଖରେ ମିଶୁଛୁ ଆମେ ସେତେବେଳେ ହିଁ ଅନୁଭବ କରିପାରୁଛୁ କି ଆମେ ସହରରେ କେମିତି ରହୁଛୁ ଆଉ ଯେଉଁ ନେତା ମନ୍ତ୍ରୀ ଅଫିସରକୁ ଏମାନେ ଭୋଟ ଦେଉଛନ୍ତି ସେମାନେ ଯେଉଁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ କେମିତି ରହୁଛନ୍ତି ଆଉ ସେମାନଙ୍କୁ ଯିଏ ଶୀତତାପ କୋଠରୀ ନିୟନ୍ତ୍ରିତ କକ୍ଷର ଆରାମ ଦେଇଛି ଯାହା ଭୋଟରେ ସେମାନେ ଜିତୁଛନ୍ତି ସେମାନେ କେମିତି ରହୁଛନ୍ତି ଆଉ ୟାର ହିସାବ ଆପଣମାନେ ହିଁ ଲଗେଇ ପାଣି ଟିକାକ ପାଇଁ ଏ ଗାଁର ମଣିଷମାନେ ଆଉ ଖାସ କରି ମା ମାଉସୀମାନେ ମାଇଲ ମାଇଲ କିଲୋମିଟର ଚାଲୁଛନ୍ତି ପୁଣି ଏକ ମଲା ନଈ ଧାରକୁ ଦେଖି ସେଇଠୁ ପାଣି ସଂଗ୍ରହ କରୁଛନ୍ତି ଆଉ ୟାରି ଭିତରେ ଆହୁରି ଚକିତ କରୁଛି ଯେତେବେଳେ ପତ୍ରଝଡ଼ା ଗଛମାନଙ୍କରେ ବସନ୍ତର ଛୁଆଁ ରହିଛି ସେତିକି ବେଳେ ବି ଏ ଗାଁର ଲୋକେ ଜଳ କଷ୍ଟ ଭୋଗୁଛନ୍ତି ଆଉ ଜୀବନ ଏଠି ଧୁ ଧୁ ଖରାବେଳ ପରି କ୍ଲାନ୍ତ ଭରା ରହିଛି ପୁଣି ଚୁଲି ମୂଳରେ ଯେଉଁ ନିଆଁ ଜଳୁଛି ତାହା ଏକଦମ ସଂଜ୍ଞାହୀନ ତଥାପି ଭାବର ନଈରେ ଏଠି ମଣିଷ ବଞ୍ଚିଛି ଭାଇଚାରାରେ ମଣିଷ ବଞ୍ଚିଛି ଆଉ ନିଜ ନିଜ ଭିତରେ ପରସ୍ପର ଭଲ ପାଇବା ଯେହେତୁ କି ରହିଛି ମଣିଷ ମଣିଷ ଭିତରେ ତେଣୁକରି ଏ ଗାଁ ଧୀରେ ଧୀରେ ସଂଜ୍ଞାହୀନ ହୋଇଗଲେ ବି ବଞ୍ଚି ରହିଛି ଉଫ୍ ପ୍ରବଳ ଖରା ହେଉଛି ଆଉ ଏ ଖରାରେ ରହିବା ଭାରି ଅସମ୍ଭବ ହୋଇପଡ଼ୁଛି ତଥାପି ଗାଁ ଲୋକେ ଯେହେତୁ କି ଖରା ହଉ ବର୍ଷା ହଉ ଶୀତ ହଉ ସବୁ ସମୟରେ ଏମାନେ କାମ କରନ୍ତି କାହିଁକିନା ଏମାନେ ଖଟିଖିଆ ଏମାନେ ନ ଖଟିଲେ ନିଜ ପେଟକୁ ଦାନା ଦେଇପାରିବେନି ଏବେ ସମୟ ଗୋଟାଏ ହେଇଛି ଗାଁ ଲୋକେ ଗୋଟାଏରେ ବି କାମ କରୁଥାନ୍ତି ବିଲ ବାଡ଼ି କିଏ ଯାଇଥାଏ ଜଙ୍ଗଲକୁ କିନ୍ତୁ ଏଇଠି ଦେଖାହେଉଛି କିଛି ଗାଁ ଲୋକେ ବସିକି ଆଲୋଚନା କରୁଛି ହୁଏତ କିଛି ବଡ଼ ଆଲୋଚନା ହେଉଛି କାହିଁକିନା ଗାଁର ସବୁ ପୁରୁଷ ଏକତ୍ରିତ ହୋଇଛନ୍ତି କାହିଁକି ସେମାନେ ଏକତ୍ରିତ ହୋଇକି ଆଲୋଚନା କରୁଛନ୍ତି ଟିକେ ତାଙ୍କ ପାଖକୁ ବି ଯିବା ଆମେ
ଫର୍ଷ୍ଟର ବି ନ ଶୁଣବା ତ ଦେଖନ୍ ବର୍ତ୍ତମାନ ଇଲେକ୍ସନ୍ ବି ସରିଲା ଅନ୍ କଣ୍ଟେଷ୍ଟ ରେ ଆମର ସରପଞ୍ଚ ବି ହେଲା ତ ତାଙ୍କୁ ସରକାର କି କିଛି ଜଣାବା ତାଙ୍କର ମାଧ୍ୟମରେ ଏଟା ହେବାଟୁ ହାତୀ ସବୁ ଖେଦିଆଲେ 40 ପଟ ହଁ ଆଜ୍ଞା କାଣ ଆଲୋଚନା କରୁଛନ୍ କେ ହଁ ଆଜ୍ଞା ହଁ ବଡି ବସମି ହଁ ବସନ ଆଜ୍ଞା ହଁ ଗାଁରେ ଗୋଟେ ମିଟିଂ ଥିଲା ଏଟା ଗାଁରେ ଗୋଟେ କାଣ ଗୋଟେ ଆଲୋଚନା ଚାଲ ଯେ ଇ ବେଲିଆ ତ ନା ବସବାର କଥା ଖାଇବି କରି ଘରେ ରହିବାର କଥା କେନ କବାର ଯିବାର କଥା ତ ଇନା କାଣ ହଉଛେ ମ୍ୟାଡମ୍ ହଁ ହଁ ବର୍ତ୍ତମାନ ଆମର ଯେନ୍ ଅସୁବିଧା ଗୁଡ଼ାକ ହଉଛେ ସେଥିର୍ ଲାଗି ଆମେ ଗାଁ ଲୋକ ସମସ୍ତେ ଏକତା ହେଇକରି ଇଲେକ୍ସନ୍ ତ ସରିଗଲା ବର୍ତ୍ତମାନ ସେଥିର୍ ଲାଗି ସେ ଆଲୋଚନାଟା ଚାଲୁଛେ ଆମେ ଇଲେକ୍ସନ୍ ସରିଗଲା ଯେ ସମସ୍ତେ ଗାଁ ଲୋକ ଭୋଟ ଦେଇ ଯାଇଥିଲ ଭୋଟ ଦିଆ ହେଲା ଜିଲ୍ଲା ପରିଷଦ ଭୋଟ ଦିଆ ହେଲା ସରପଞ୍ଚଟା ଅନକଣ୍ଟେଷ୍ଟ ରହିଗଲେ ସରପଞ୍ଚ କାଁ ହେଲେ ଗାଁରୁ କିଏ କଣ୍ଟେଷ୍ଟ ନାଇଁ କରିକେ କଣ୍ଟେଷ୍ଟ କାଣା ଦୁଇଟା କରିଥିଲେ ସେଟା କାଣା ପ୍ରୋବ୍ଲେମ୍ ହେଲା ସେମାନଙ୍କର ଯଦି ସେମାନଙ୍କୁ ନି କରିଦେଲେ ହାତୀ ପଲଟେ ଆସିଥିଲା ଜଙ୍ଗଲି ହାତୀ ଗୁଡ଼ାକ ଆର ବର୍ତ୍ତମାନ ଆମର ବୋରିଂରେ ଥିଲା ସେନେ ସେ ବୋରିଂଟାକୁ ଭାଙ୍ଗିଦେଲା ସେ ହାତୀ ପୋଲ ତ ଅନେକ ଲୋକର ଘର ଦ୍ୱାର ବି ଭାଙ୍ଗିଦେଲା ତ ଫରେଷ୍ଟ ବାଲାକେ ଜଣା ହେଲା ରେଞ୍ଜରକେ ବି ଫରେଷ୍ଟରକେ ବି ତ ସେମାନେ କିଛି ପଦକ୍ଷେପ ନେଇ ନେଲେ ସେ ବୋରିଂ ଭାଙ୍ଗିଗଲାକର ପାଣି ଲାଗି ଏତେ ଅସୁବିଧା ହେଉଛେ ଆଜ୍ଞା ଏ ନଦୀ ନାଲାର ପାଣି ମାନେ ଖୋଉଛୁଁ ଯେନ୍ଟାକି ବର୍ତ୍ତମାନ ଇହାଦେ ଖରାଦିନ ହେଇଗଲା ପାଣି ବି ଆର୍ ନେଇ ମିଲେ ଇନେ ସେଥିଲାଗି ବହୁତ ଅସୁବିଧା ହେ ଆଚ୍ଛା ଇ ଖରା ମାସ ତ ପଲେଇ ଆଲାନ କେନ୍ତା କାଣା କରସନ୍ କେନ୍ତା କାଣା କରସନ୍ ଜରୁରୁ ପାଣି ଆଣିକିରି ଆମେ ନଳଚା ବାଲି କାଢ଼ିକିରି ସେଠି ପାଣି ବାହାର କରି ସେଟା ଆମେ ବ୍ୟବହାର କରୁ ହଁ ତମର ତ ଦେଖୁଥିଲି ମହିଳାମାନେ ହେନ୍ତା କରୁଛନ୍ ଇ ହାତୀ ଆଇଲେ କେନ୍ତା କେନ୍ତା କରସ ବାବା କାଣା କରସ ହାତୀ ଆଇଲେ କାଁ କରବା ପଳାସୁ ଅନ୍ୟ ବସ୍ତି ଆଡ଼େ ଛାଡ଼ିକରି ହାତୀ ତ ହେଡ଼େ ବଡ଼ ଜନ୍ତୁ ଆମକୁ ମାରିଦେବାର ସେ ତା ପାଖେ ତ ରହିପାରିବୁ ନା ଆମେ ତ ରହିପାରିବୁ କେ ଆମେ ମଣିଷ ଗୋଟେ ସେ ଗୋଟେ ହାତୀ ତା ପାଖେ ରହିବାକେ ଘର ଛାଡ଼ି କରି ପଳେଇଗଲେ ସେ ଧସଳେଇ ଦଉଛେ ଧସଳେଇ ଦଉଛେ ହାତୀର କଥା କହୁଛନ୍ ହାତୀ ମାଡି ଆସି କ୍ଷୟକ୍ଷତି ନାଇଁ ମିଲେ କ୍ଷୟକ୍ଷତି ରେଞ୍ଜର ଫରେଷ୍ଟର ତ ଦେଖିବି ନି ଆସବାର ଆଜ୍ଞା ଆର ଦେଖୁନ୍ ଆମର ଜଙ୍ଗଲରେ ବର୍ତ୍ତମାନ ଏତେ ଅସୁବିଧାରେ ଭୋଗ କରୁଛୁ ଖାଇବାକେ ବି ମୁଠେ ନାଇଁ ଚାଷବାସ ତ ଭଲ ହିସାବରେ ହେବାର ନାହିଁ ଆଜିକି ବର୍ତ୍ତମାନ 50 ବର୍ଷ ହେଲା ଇନେ ରହିକରି ଆଜ୍ଞା ବସବାସ କରବାଟା ତ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଇ ନେଉଛେ ସବୁ ସରକାରୀ ସୁବିଧାରୁ ବଞ୍ଚିତ କରି ଅଛୁ ଆମେ ଯେନ୍ତା କି ରାସ୍ତା ଗୋଟେ ବି ନେଇ ଆନାଜାନା ହେବା ଲାଗି କି କେନ୍ ପେସେଣ୍ଟ କେନ୍ ବେମରିଆ ସେମରିଆ କି ଜାଣା ହେଲେ ବୁଇ ନେବାର ପଡ଼ୁଛେ ତାପରେ କେନ୍ ଡେଲିଭରି ମାଇକିଣାମାନଙ୍କୁ ବୁଇ କରି ନେବାର ପଡ଼ୁଛେ ରାସ୍ତାଟା 1 କିଲୋମିଟର ପଡ଼ୁଛେ ସେନେକେ ରାସ୍ତାକେ ନେବା ଲାଗି ସେନୁ ଯେ ଗାଡ଼ି ଲାଗୁଛେ ତାପରେ ଦେଖୁନ୍ କିଛି ଚାଷବାସ ବି ନେଇ ହେବାର କୌଣସି ସରକାରୀ ସୁବିଧା ନିନ କେନ୍ ଗରିବ ଦୁଃଖୀ ଲାଗି ଯେନ୍ ଏନର୍ଜିସ୍ କାମ ମାନେ ଆସି ଏଇଟା ବି ନେଇ ଆସୁଛେ ତାପରେ ଆମେ ମହୁଲ ଚାଁର ହଡ଼ା ଅଁଲା କିନ୍ତୁ ଏଇଟା ବେଟି କରି ପରିବାର ପୋଷବାର ହେଉଛେ ଅନେକ ଅନେକ ବିକି କରି ସେଟା ଲାଠୁ ନେଇକରି ବିକୁଛୁ ହେଟା ତ କେତେ ମାସର ଫଲ ହେ ତାପରେ ଫଲ ସରିଗଲେ ଆର କାଁ କର୍ମା ମ୍ୟାଡ଼ାମ ଯେନ୍ଟା ପଇସା ପତର ଯାଗେ ସର୍ଟ ପଡ଼ିଲେ ଆମେ ଆନ୍ଧ୍ରା ବି ଭାଗୁଛୁ ଦାଦନ ଖଟି ଦାଦନ ଖଟି ତମେ ଯାଇଛ ଦାଦନ କେବେ ଯାଇଛ ତମେ ଦାଦନ ଯାଇଛ ଆଚ୍ଛା ଦାଦନ ଯେତେବେଳେ ଯାଏସ କାଣା କେନ୍ତା ହେସି ଟିକେ କହ ତ ମୁଇଁ କମ୍ପାନୀ ଯାଇଥିଲି ତାମିଲନାଡ଼ୁରେ 3 ବର୍ଷ ରହିଥିଲି ସେନ କମ୍ପାନୀ କାମ ଦେଉଥିଲା ମୋତେ ମାସକେ ଏନ୍ତା 10-12 ହଜାର ଦେଉଥିଲା ଏବେ ଘରକୁ ଆସିଲା ଦିନ ନେଇଯିବାର ନ କେନ୍ତା ନେଇଯିବାର କାଁ ହେଲା ନେଇଯିବାର ଘର ସେ ମର୍ମାଟି ପ୍ରୋବ୍ଲେମ୍ ଅଛି ଦେଇଥିଲା ନେଇଯିବାର ଆଚ୍ଛା କାଣା କାମ କରୁଥିଲ ହେନ ସ୍ପିନିଂ ମିଲ୍ରେ ଥିଲି ତମେ ଭତ୍ତା ପାଇସ ଭତ୍ତା ନାଇଁ ପାଇବାର ହଁ ବୁଢ଼ା ହେଇଗଲ ନା ଭତ୍ତା ତ ନାଇଁ ମିଲ୍ବାର ଲେଖି ଲେଖିକରି ତ 60 ଥର ଦି ଦେଖନୁ ନା ଯେତେବେଳେ ଦେଲେ ତ ହେ ସମୟ ବହଣି ଯୋଉ ସେନା ଭତ୍ତା ତ ନାଇଁ ମିଲ୍ବାର କିଏ ନେଇ ଯାଉଛେ
हे बाट के लिखी कर ना जे आरने दियत ना ए बलक के जोसे जे नि फिरवार ना हां अंदा ही जोसे आर के मिलवा तार भता हम के आर नि मिले ना आर मिलले भी का काम बस ही होजे नि के हाय बाबा ई गां रे समस्त तो कहले के नो हाथी माड़ी ऐसी किए भता नि पई किए चोल नि पावर ना बहुत कथा हला नो बाकी काणा बोले ई सब तो नि मिले तारे तमे काणा से करी कर चोलसो आमे जेंटा टिके रहते जंगल टिके टिके मारिसो সেদিন ধান পচে পচে হলে আজ্ঞা সেন তো বেশি দিন নেই যায় না কম কম হিসাবে পাইছো এই যেন কৌছ জঙ্গল মারছ টিকে টিকে জায়গা যেন বলছো ফরেস্টর তো আউথবা মাড়ি বসতুবা না ফরেস্টর বি আউছন যেটা কমাকমি করছন সেটা বি ছাড়ি দোছন এটা কমাকমি নাল নলিয়া করে কমা করে খাওন বলুছ কম করে খাও বলুছ আর সে জায়গায় আমি কমছ যেটা কম হিসাবে পৌঁছো বলে মহুল যাহার বেটবাটলা হচ্ছে এই জায়গার মুখ্য কাম নি আজ্ঞা হ্যাঁ মহুল এটা এই খরা মাস হলে মহুল বেটবাটা এটা মহুল কেনতা কানা বিক্রি করছ কেন বিক্রি করছ মহুল বিক্রি হেসে কুচা মানে আস লাঠর যাইছি কেতে টোয়া লেখা বিকছ কিলো 15 দেশ 20 বি দেশ মহুল জেন বেটু দুছ খরারে তো গুটে গুটে থিপু দুছি গুটে গুটে পড়ু থিবা হে বেল বুড়া তো বেটমু মুড় নি বুলে খরা থি জেন বুলে লেখা করমু হে মুড় বুলে লেখা করমু আগে আমি তো ইন লোক আমি খরাতি খটুছু খরাতি আমার ধ্যান সিজি দিছে সব বলে আমি খরাতি খটবার লোক আমার ধারে কিছু নেই আজ্ঞা সবুলে পুরা কলসি বেমার বি আমাকে কম মারে নেই আসে হেন্তা হিসাবে আমি খরা মানে খটুসু এ গাঁরে কাঁ কাঁ অসুবিধা আজ্ঞা গাঁরে বহুত অসুবিধা পানির অসুবিধা ঘর দ্বার অসুবিধা সবু প্রকার অসুবিধা আছে আজ্ঞা আমি মহুল চাহার বিকা ভঙ্গা করি করি আমি চলুছু কোনসি সরকার দেখলানি কি কোনসি সরপঞ্চ দেখলানি কোনসি গাঁরে লমর হেলে পুনি দেখলানি যে সরকার কে পুনি জনে দেখুছু সরকার পুনি আমার কথা নি শুনি পারবা চিন্তা কেন জন হইজন আপন জেনটা আসলে অর্জি গুটে জেন না দেনু ব্লক রে সরপঞ্চ রে সন করি করি কি লমর রে সন করি করি সেনা যৌছে যে বেলপড়া ব্লক রে খাই দউছে না ঠিকই দউছে কি কাণা করুছে তো জানা নি পড়বা যোজনা কাঁ কাঁ আছে জেনছো হ কাঁ কাঁ যোজনা আছে কাঁ কাঁ যোজনা আছে যে তো মা মু তো নেই জানবার এ নাই জানবার সরকার তো বহু যোজনা করছেন গাঁ লোক লাগি করিতিবা আমি গাঁ লোকঙ্কর কথা শুনুলে মন ভিতরে অনেক ক্ষোভ অছি সেমানকর সেই গোটিয়ে কথা আমি যাউছু নেতা মন্ত্রীঙ্ক পাখকু অফিসর মানকু যাও পাখকু যাউছু অনেক থর তাঙ্কু যাইকি ভেট হইছু লিখিত আকারে মৌখিক আকারে কহিছু কিন্তু আম কথা এপর্যন্ত কেই শুনুনান্তি এই রিপোর্ট দেখলে হয়তো সরকার শুনিবে বোধে এ গাঁর মানুষ মানকর দুঃখ সুখ সহিত আমি কিছু সময় সামিল হয়ে সবু চিত্রক আপন মান আগে রাখবাই চেষ্টা করেছিল কিন্তু বর্তমান সময়ের সবুঠু অধিক ব্যবহার হওয়া শব্দ বিকাশ কেতে সত কেতে মিছ তাকু পরখিবার দায়িত্ব কেবল আপন মানকর কাহিকি না আপন মানে হি জনতা আজির অধ্যায়কু এটি রাখুছু পুনি দেখা হবা আগামী অধ্যায়ে বিদায় দিয়ন্তু নমস্কার।